ଏଠି ଝିଅଟା କାଳି ବୋଲି ସ୍ୱାମୀ ଛାଡ଼ି ଦେଉଛି, ପୁଅଟା ଚନ୍ଦା ବୋଲି ତା ବାହାଘର ଭାଙ୍ଗି ଯାଉଛି। ଦାମିକା ବୟଫ୍ରେଣ୍ଡ କି ମଡେଲ ପରି ଦିଶୁଥିବା ଗର୍ଲଫ୍ରେଣ୍ଡ ମିଳିଗଲେ ଭଲ ପାଇବାର ଠିକଣା ବି ବଦଳି ଯାଉଛି। ଆମ ସମାଜରେ ଅପ୍ରେମ ଭଳି ଗୋଟେ ଫାଲତୁ ମାନସିକତା ପ୍ରେମର ତାରୁଣ୍ୟକୁ ମାରି ମାରି ଦେଉଛି ନୀତି। ପ୍ରେମ ନିନ୍ଦିତ ହେଉଛି ଏଠି ପ୍ରତି ସେକେଣ୍ଡରେ। କିନ୍ତୁ ଦେବସ୍ମିତା ଆଉ ଶୁଭ୍ରାଂଶୁ ନଈରେ ଭାସି ଭାସି ଯାଉଥିବା ନିଜ ଭଲ ପାଇବାକୁ ଗୋଟେ ନୂଆ ଦିଗନ୍ତ ଦେଇଛନ୍ତି। ପକ୍ଷାଘାତରେ ଦେବସ୍ମିତାଙ୍କ ପାଦ ଚଳନ ଶକ୍ତି ହରାଇଛି। ହେଲେ କଥା ଦେଇଛନ୍ତି ଶୁଭ୍ରାଂଶୁ, ତୁମେ ଚାଲି ନ ପାରିଲେ କ'ଣ ହେଲା, ମୁଁ ଅଛି ପରା। ମୋ ପାଦରେ ତୁମେ ଚାଲିବ, ଦୁନିଆକୁ ମାପିବ। ତୁମ ହସରେ ମୁଁ ସଂସାରର ସବୁ ଶକ୍ତିକୁ ତୁମ ପାଦ ତଳକୁ ଟାଣି ଆଣିବି। 8 ବର୍ଷ ଭିତରେ କେବେ ବି ଆମ ଭିତରେ ଏଇ ଗୋଟିଏ ଡିସ୍କସନ୍ କେବେ ବି ହେଇନି ଯେ ଆମେ ଅଲଗା ହେଇଯିବା। ସେ ଯେତେ ଝଗଡ଼ା ହେଇଥାଉ କି ଯେତେ ଜିନିଷରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଉ, ଆମେ ତାକୁ ମାନେ ଝଗଡ଼ା କରିକି କରିସାରିବା ପରେ କ୍ଲିଅର କରିଦେଇଛୁ। କିନ୍ତୁ କେବେ ବି ଥରେ ବୋଲି ବି ଡିସ୍କସନ୍ କରିନେ ଯେ ମାନେ ଆମେ ଅଲଗା ହେଇଯିବା। ଦର୍ଶକ ବନ୍ଧୁ, ପ୍ରେମର ପରିଭାଷା ଯିଏ ବୁଝିଛି, ସେ ବୁଝି ନାହିଁ ଜାତି କି ଧର୍ମ। ଠିକ୍ ଏଇ ଦୁଇ ପ୍ରେମ ପକ୍ଷୀଙ୍କ ପରି। ଦେବସ୍ମିତା ଭିନ୍ନକ୍ଷମ। 5 ବର୍ଷ କାଳ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଚଳନ ଶକ୍ତି ହରାଇଲା ପାଦ। ସିଭିୟର ପାରାଲିସିସ୍ ପାଇଁ ହୁଏତ ସେ ଚାଲିପାରିବେନି ବୋଲି ନାସ୍ତିବାଣୀ ଶୁଣାଇଦେଲେ ଡାକ୍ତର। ଏତେ ସବୁ ଭିତରେ କିନ୍ତୁ ତାଙ୍କ ଭିତରେ ଧୈର୍ଯ୍ୟ ହୋଇ ଠିଆ ହୋଇଥିଲା ଶୁଭ୍ରାଂଶୁଙ୍କ ଭଲ ପାଇବା। ସିଏ ତାଙ୍କ ବିଇଡ଼ି କମ୍ପ୍ଲିଟ୍ ହେଲା, ଘରକୁ ଆସିଲେ, ସଡ଼ନ୍ ମୋତେ କହିଲେ, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, କରୋନା ପାଇଁ ସେ ଆସିପାରୁନଥିଲେ ମୋ ପାଖକୁ। ତ ଯାହା ଆମେ ଫୋନ୍ରେ ଭିଡ଼ିଓ କଲ୍ରେ ଏମିତି କଥା ହଉ, ତ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ମିସ୍ କରୁ। ତ ସେ କହିଲେ ଯେ ବିଇଡ଼ି ତ କମ୍ପ୍ଲିଟ୍ ହେଇଗଲାଣି, ମୁଁ ଯେଉଁଠି ହେଲେ ଜଏନ୍ ହେବି, ଆମେ ଏବେ ମ୍ୟାରେଜ୍ କରିଯିବୁ, ଆଉ ଲେଟ୍ କରିବୁନି। ତୁ ଯେବେ ଭଲ ହବୁ ହବୁ, ମୋର ତ ଭଲ ହେବା ନ ହେବା ଦେଇ କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ମୁଁ ତୋ ପାଖରେ ରହିକି ତୋର କେୟାର ନେବାକୁ ଚାହୁଁଛି। ଶୁଭ୍ରାଂଶୁ ମହାପାତ୍ର, ଦେବସ୍ମିତା ପଣ୍ଡା। ବାଲେଶ୍ୱର ସ୍ୱର ଉପେନ୍ଦ୍ରନାଥ କଲେଜରେ ଯୁକ୍ତ 3 ପଢ଼ିବା ବେଳେ ଉଭୟଙ୍କର ଦେଖା ହୁଏ। ତାପରେ ବନ୍ଧୁତା ଆଉ ଭଲ ପାଇବା। ଦୁହେଁ ନିଷ୍ପତ୍ତି ନିଅନ୍ତି, ପାଠପଢ଼ା ପରେ ବିବାହ କରିବେ। ହେଲେ ବିଧିର ନିର୍ଦ୍ଦେଶ କିଛି ଭିନ୍ନ ରଖିଥିଲା ଏମାନଙ୍କ ପାଇଁ। 2019ରେ ଗୋଟେ ଗୁରୁତର ରୋଗର ଶିକାର ହୁଅନ୍ତି ଦେବସ୍ମିତା, ଆଉ ଚାଲିପାରନ୍ତି ନାହିଁ। ବାଲେଶ୍ୱରରୁ କଟକ ବଡ଼ ଡାକ୍ତରଖାନା। ଦୀର୍ଘ 5 ବର୍ଷ ରୋଗଶଯ୍ୟାରେ ପଡ଼ିବା ପରେ ଦେବସ୍ମିତା ଜୀବନ ଜିଇଁବା ଭୁଲି ଯାଇଥିଲେ। ହେଲେ ଶୁଭ୍ରାଂଶୁ ଭୁଲି ନଥିଲେ ତାଙ୍କ ପ୍ରେମକୁ, ତାଙ୍କ ଭଲ ପାଇବାକୁ। ଦେହ ଟିକେ ଭଲ ହେଲା, ଚାଲିବାର ଅବକାଶକୁ ଅପେକ୍ଷା ନ କରି ବାହା କରି ପତ୍ନୀର ମର୍ଯ୍ୟାଦା ଦେବାକୁ ଚିନ୍ତା କରନ୍ତି ସିଏ। କିଛି ଚାନ୍ସ ହିଁ ମିଳୁନଥିଲା। ଯେମିତିକି ସେ ବସି ହିଁ ପାରିବନି ଗୋଟେ ଜାଗାରେ 5 ମିନିଟ୍। ଯଦି ଆମେ ମ୍ୟାରେଜ୍ କରିବା କେମିତି? ମୁଁ ଯଦି ବି ତା ସହ ମାନେ ଭେଟ ହେବି, ତାର କେୟାର ନେବି କି ଇଏ କରିବି, ବିନା ମ୍ୟାରେଜ୍ର ତ ସେ ଜିନିଷଟା କରିପାରିବେନି ନା। ଯାହାହେଲେ ବି ସାମାଜିକ ବାଧା ତ ରହିବ ନା। ତ ବାଧ୍ୟ ହୋଇକି ମୋତେ ମାନେ ସେ ଡିସିସନ୍ ନେବାକୁ ପଡ଼ିଲା ଯେ ଯାହା ହେଇଯାଉ ପଛେ, ଆମେ ଯେଉଁ ମାନେ ମନ୍ଦିରରେ ହଉ, ଯାହା ବି ହଉ, ଆମେ ମନ୍ଦିରରେ ଯାଇକି ମ୍ୟାରେଜ୍ କରିଯିବୁ। ହାତ ଗଣ୍ଠି ପଡ଼େ। କିଏ ଜହ୍ନକୁ ସାକ୍ଷୀ କରେ, କିଏ ଗୋଲାପକୁ। ହେଲେ ଏଠି ପ୍ରେମର ସାକ୍ଷୀ ରୁହେ ଗୋଟେ ନିର୍ଜୀବ ହ୍ୱିଲ୍ ଚେୟାର।